নমস্কার বিদ্যার্থী বন্ধুগণ বেহরা চন্দ্র মোর মুুটুব চ্যানেল আপন মানুষ স্বাগত জনাওছি আমি বিদগ্ধ চিন্তামণি আলোচনা করছে। আজ বিদগ চিন্তমি ৩০ ছাঁদ আলোচনা করা ৩০ ছাঁদটি একাবন পদ বিশিষ্ট এগ চক্ষি লেখা হয়েছি এবং ଶୀର୍ଷକ ଦିଆହେଇଛି ଯୁଗଳ ସ୍ୱପ୍ନ ଦର୍ଶନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିଛି ଉଭୟ ଉଭୟଙ୍କ ସମ୍ପର୍କରେ ଜାଣିଛନ୍ତି ଏବଂ ପରସ୍ପର ପରସ୍ପର କିପରି ମିଳିତ ହେବେ ସେ ସମ୍ପର୍କରେ ଚିନ୍ତା କରିଛନ୍ତି ଏବଂ କବିକ ଭାଷାରେ ତାହା କିପରି ରୂପାୟିତ ହେଉଛି ଆସନ୍ତୁ ଆଜି ଏଠାରେ ଆଲୋଚନା କରିବା ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବିଦ୍ୟାର୍ଥୀ ବନ୍ଧୁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି ଏହା ସହିତ ଆପଣମାନେ କମେଣ୍ଟ ବକ୍ସରେ ଯେଉଁ ଫିଡ଼ବ୍ୟାକ୍ ଦେଉଛନ୍ତି ଯେଉଁ ମତାମତ ଦେଉଛନ୍ତି ସେ ମତାମତ ଅପ୍ ଦେବାକୁ ଭୁଲିବେ ନାହିଁ ବୋଲି ମୁଁ ଅନୁରୋଧ କରୁଛି ଆସନ୍ତୁ ବନ୍ଧୁଗଣ ବିଧଗଧନ ଚିନ୍ତାମଣିର ତିରିଶ ଛାନ୍ଦ ଯୁଗଳ ସ୍ୱପ୍ନ ଦର୍ଶନ ରାଗ ଚଖି ଏଉ ତାରୁ ସୁବିଧିଷ ସାବଧାନୀ ଘେନରସ ମିଶିମୁଖ ଆଗମନ ଦିବସ ଶେଷ ବାରୁଣୀ ବିଳାସର ବି ପୂର୍ବେ ଉଦ୍ଦେଶ୍ୟ ସି ଛବି ରଙ୍ଗୀମା ସୁପ୍ରିମା ମନୋହର ପ୍ରକାଶ ସହଜରେ ଶରଦ କାଳ ଋତୁମୁଖ ଜାତ ତିଥି ମିଶି ମଞ୍ଜୁଡ଼ ଇଏ ହେଉଛି ଗୋଟେ ଚନ୍ଦ୍ର ପୂର୍ଣ୍ଣ ପୂର୍ଣ୍ଣମୀର ରାତିର କଥା ଏବଂ ଋତୁମୁଖ ଜାତ ଋତୁମୁଖ ଆପଣ ଜାଣିଛନ୍ତି ଯେ କାର୍ତ୍ତିକେୟ ସେଇ କାର୍ତ୍ତିକେୟ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ସେହି ତିଥିର କଥା କୁହା ହେଉଛି ଋତୁମାକ ଜାତ ତିଥି ମିଶି ମଞ୍ଜୁଳ ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଅତି ରମଣୀୟ ପୂର୍ଣ୍ଣିମା ସେଇ କାର୍ତ୍ତିକ ପୂର୍ଣ୍ଣିମା କଥା କୁହା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆପଣମାନେ ଜାଣିଛନ୍ତି ଯେ ବାଳିକାମାନଙ୍କ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା ସେଦିନ ସେମାନେ ଚନ୍ଦ୍ରପୂଜା କରନ୍ତି ସେଇ ଯେଉଁ ଚନ୍ଦ୍ରପୂଜାକୁ ଆଖି ଆଗରେ ରଖି ପରମ୍ପରାକୁ ସଂସ୍କୃତିକୁ ଆଖି ଆଗରେ ରଖି ବିଦଗ୍ଧ ଚିନ୍ତାମଣି କା ଅଭିମନ୍ୟୁ ସାମନ୍ତ ସିଂହର ଅତି ଚମତ୍କାର ଛାନ୍ଦଟିଏ ରଚନା କରିଛନ୍ତି ତ୍ରିଂଶ ଛାନ୍ଦ ଯୁଗଳ ସ୍ୱପ୍ନ ଦର୍ଶନ ତେଣୁ ଏଉ ତାର ସୁବିଦୁଷ ଏ ସୁବିଦୁଷ ଏ ଦେଖନ୍ତୁ ମୁଁ ବାରମ୍ବାର ସିଦ୍ଧାର୍ଥଙ୍କ ସମ୍ପର୍କରେ ବିଦୁଷୀ ଶବ୍ଦଟି ବ୍ୟବହାର କରୁଥିଲି ଏଠି ବିଦୁଷ ଶବ୍ଦଟି ଅଛି ବିଦୁଷୀ ଶବ୍ଦର ପୁଙ୍ଗଲିଙ୍ଗ ହେଉଛି ବିଦୁଷ ଯେ ଜ୍ଞାନୀ ରସବନ୍ତ ସୁବିଦୁଷ ଅତି ଜ୍ଞାନୀ ଏଉ ତାର ସୁବିଦୁଷ ସାବଧାନୀ ଘେନ ରସ ନିଶିମୁଖ ଆଗମନ ଦିବସ ଶେଷେ ଦିବସ ସରିଯାଉଛି ନିଶିମୁଖ सन्ध्या आसि रात्रि बेले बारुणी बिलासी रवि बारुणी पश्चिम दिगले रवि चालि एवं पूर्व उदय शशी छवि पूर्व के उदय होउछन्ती शशि उदय होउछन्ती चन्द्र उदय एवं रंगीमा सुक्निमा मनोहर प्रकाश रंगीमा ଏବଂ ସୁକ୍ଷ୍ଣିମା ଗୋଟିଏ ପଟେ ଯେତେବେଳେ ସୂର୍ଯ୍ୟାସ୍ତ ଘଟୁଛି ସେଥିରେ ଅରୁଣ ରଙ୍ଗ ପ୍ରକାଶିତ ହେଉଛି ଯେତେବେଳେ ଚନ୍ଦ୍ର ଉଦୟ ହେଉଛନ୍ତି ପୂର୍ବ ଦିଗରେ ସେତେବେଳେ ଶୁକ୍ଳ ରଙ୍ଗ ପ୍ରକାଶିତ ହେଉଛି ତେଣୁ ସମଗ୍ର ଆକାଶମଣ୍ଡଳ ଧରା ମଣ୍ଡଳ ରଙ୍ଗୀମା ଓ ସୁକ୍ଣିମା ରଙ୍ଗରେ ମନୋହର ଦେଖାଯାଉଛି ରଙ୍ଗୀମା ହେଉଛି ଅରୁଣ ରଙ୍ଗ ଏବଂ ସୁକ୍ଷ୍ଣିମା ହେଉଛି ଧବଳ ରଙ୍ଗ ଅରୁଣ ଓ ଧବଳ ରଙ୍ଗର ମନୋହର ମିଶ୍ରଣରେ ସମଗ୍ର ଭୁଲୋକ ଜୁଲୋକ ଅତି ସୁନ୍ଦର ଦିଶୁଛନ୍ତି ଏବଂ ସହଜରେ ଶରଦ କାଳ ଋତୁମୁଖ ଜାତ ତିର୍ଥୀ ମିଶି ମଞ୍ଜୁଳ ତେଣୁ ଶରଦ କାଳ ଶରଦ କାଳ ସହିତ କାର୍ତ୍ତିକ ପୂର୍ଣ୍ଣିମାର କଥା କୁହା ହେଉଛି ବିଚାରିକି ପଦ୍ମଜନୀ ସୁଧା ଅନୁରାଗ ଘେନି ବିଶ୍ୱ ତୁଳନାରେ ତୂଳି କୁଳନା କଲେ ଅତି ଚମତ୍କାର ବିଚାରିକି ପଦ୍ମଜନୀ ପଦ୍ମଜନୀ ଆପଣମାନେ ଜାଣିଛନ୍ତି ବ୍ରହ୍ମା ବ୍ରହ୍ମା ତୁଳନା କରୁଛନ୍ତି ତୁଳନାରେ ତୂଳି ତୁଳି ତୁଳି ଯେଉଁଟା ନିକିତି ନିକିତିରେ ତୁଳନା କରୁଛନ୍ତି ବିଚାରିକି ପଦ୍ମଜନୀ ସୁଧା ଅନୁରାଗ ଘେନି ଅମୃତ ଭାବନା ନାହିଁ ବିଶ୍ୱ ତୁଳନାରେ ତୁଳି କୋଳନା କରେ ଉଶ୍ୱାସ ଭାଗ ଉଠିଲା ଗୋରୁଆ ତଳକୁ ଗଲା ଉଚ୍ଚ ନିଚ ନୀଚ ଉଚ୍ଚ ଜଣା ବିଧିରେ ସୁଧା ଅନୁରାଗ ସଙ୍ଗତେ सरीकर बोली पार के उश्वास भाग उठाऊस कि उठुन्छ चन्द्र चन्द्र तेणु उश्वास गेरुवा गेरुवा किए थिए सूर्य सूर्यास्त हौँ सूर्य गेरुवा रङर उदयति सविता ताम्र ताम्र एव मेतिच जति सूर्य उदय हुँदै अस्त हुँदै उभय समयले से गेवा रङ्ग धारण कति उदयति सविता ताम्र ताम्र एव मेतिच सम्पदोच विपदोच महता मेक ତେଣୁ ବହୁତ ଲୋକମାନଙ୍କର ସେମିତି ସୁଖ ଓ ଦୁଃଖରେ ଗୋଟିଏ ପ୍ରକାର ରଙ୍ଗ ଥାଏ ଯେପରି ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତ ସମୟରେ ଗୋଟିଏ ରଙ୍ଗ ଥାଏ ସେମାନେ ଉଦୟରେ ଆଲ୍ଦିତ ହୁଅନ୍ତି ନାହିଁ ବା ଅସ୍ତରେ ବିଗଡ଼ିତ ହୁଅନ୍ତିନି ବିଗଡ଼ିତ ହୁଅନ୍ତିନି ଏ କଥା ଏଠି କୁହା ହେଉଛି ତେଣୁ ଉଶ୍ୱାସ ହେଉଛନ୍ତି କିଏ ଚନ୍ଦ୍ର ଉପରକୁ ଉଠୁଛନ୍ତି ଆପଣ ଯେତେବେଳେ ନିକିତିରେ ଓଜନ କରିବେ ଯେଉଁଟା କମ୍ ଭାଗ ସେଇଟା ଯେଉଁଟା ହାଲୁକା କମ୍ ଥିବ ସେଇଟା ଉପରେ ରହିବ ଯେଉଁଟା ଭାରି ବେଶୀ ଥିବ ସେଇଟା ତଳକୁ ରହିବ ସେ କଥାଟି ବର୍ଣ୍ଣନା କରାଉଛି ଉଶ୍ୱାସ ଭାଗ ଉଠିଲା ଗେରୁଆ ତଳକୁ ଗଲା ଉଚ୍ଚ ନିଚ ନୀଚ ଉଚ୍ଚ ଜଣା ବିଧିରେ ସୁଧା ଅନୁରାଗ ସଙ୍ଗତେ ସରି କରି ବୋଲପାରିବ କି ମନ୍ତେ ତେଣୁ ସୁଧା ଯେତେବେଳେ ଅନୁମାନ କହୁଛି ସୁଧାର ତୁଳନା ନାହିଁ ତାତ ସିଦ୍ଧିକି ବଢ଼ିବ ବିଚାରିକି କାମ ଦେବ ମାଣିକ୍ୟ ହୀରାରଥଙ୍ଗ ପେଶୀ ଦେଉଛି ବିଜୋଗୀ ସୁଖ ବିଯୋଗୀ ସୁଖ ଦୁଃଖ ଦୁଃଖଦ ସଂଯୋଗୀ ସୁଖ ଦୁଃଖଦ ପରସ୍ପର ବିରୋଧାଭାସକୁ କରୁଛି ତମ ନାଶନେ ତ ପ୍ରୟୋଗ ତମେ ପଶେ ତମ ଆସେ ଏଇ ସଂଯୋଗ ଏଠି ବିରୋଧାଭାସର ଅଳଙ୍କାର ହେଉଛି ବିରୋଧାଭାଷର ଅଳଙ୍କାର କ'ଣ ହେଉଛି ନା ଯେତେବେଳେ ରାତ୍ରି ଆଇଯାଉଛି ରାତ୍ରି ଆ ଦିନ ଚାଲିଯାଉଛି ରାତ୍ରି ଆଇଯାଉଛି ସେତେବେଳେ ବିରୋଧାଭାସ ହେଉଛି ବିରୋଧାଭାସ କ'ଣ ନା ଦିନବେଳେ ଯେଉଁମାନେ ବିଯୋଗୀ जो म पारिवारिक जीवन नथाए विशेष गरी चक्रवाक्य चक्रवाक्य कथा कुरा चक्रवाक्य चक्रवाक्य मन रक विद्यार्थी बन्धु दिन मिलन घटे रात्रिर दुःख दुन्थेँ तेणु जो म समाजिक बा पारिवारिक बामी स्ती दाम्पत्य जीवन नै समानटी भल राति दुःखद जो म पारिवारिक जीवन अझ दिनटी दुःखद रात्रिटि सुखद তেণু দাম্পত্য জীবন রাত্রিটি সুখদ দিনটি দুঃখদ কিন্তু যেম্পত্য জীবন না সে দিনটি দুঃখ সুখদ রাত্রিটি দুঃখদ ইয়ে হচ্ছে বিরোধাভাস তেমন বিজোগী সুখ দুঃখদ বিজোগী হচ্ছে যাহার দাম্পত্য জীবন না সে দিন বেড়ে সুখ পাত্রি দুঃখ পাঁতি সংযোগী সুখ দুঃখদ সংযোগী যেম্পত্য জীবন অনেক দিনবে কষ্ট পাঁচ ଏବଂ ରାତ୍ରିରେ ସୁଖ ପାଆନ୍ତି ଇଏ ହେଉଛି ବିରୋଧାଭାସ ଅଳଙ୍କାର ବିଯୋଗୀ ସୁଖ ଦୁଃଖଦ ସଂଯୋଗୀ ସୁଖ ଦୁଃଖଦ ପରସ୍ପରେ ବିରୋଧାବାସକୁ କରୁଛି ତମ ନାଶନେ ତ ପ୍ରୟୋଗ ତମ ପଶେ ତମ ଆସେ ଏକି ସଂଯୋଗ ତେଣୁ ତମ ନାଶନରେ କିଏ ଆସୁଛି ନା ଚନ୍ଦ୍ର ଆସୁଛନ୍ତି ଅନ୍ଧକାରକୁ କିଏ ନଷ୍ଟ କରିଦେଉଛନ୍ତି ନା ଚନ୍ଦ୍ର ନଷ୍ଟ କରିଦେଉଛନ୍ତି ଏବଂ ଚନ୍ଦ୍ର ନଷ୍ଟ କରିଦାର ଚନ୍ଦ୍ର ଆସିବା ଦ୍ୱାରା କ'ଣ ହେଉଛି ଦିବସ ପରି ରାତ୍ରିଟି ମଧ୍ୟ ଦେଖାହେଉଛି ତେଣୁ ଦୁଃଖ ଆଉ ସୁଖ ଏଠି ସବୁ ଏକାକାର ହେଇଯାଇଛି ସେ ସଂଯୋଗ ହେଇଯାଇଛି ଦନ୍ତି ଦନ୍ତ ସମୁଦ୍ଗତ ପ୍ରବଳ ଢାଙ୍କୁଣିଟେ ଏକ ଦିଗ ବଣି କରି ଫେଡ଼େ ବିର୍ଣ୍ଣିତ ହୋଇଛି ତାର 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 ମୋତି ଗୋଟି ଗୋଟିକେ ଗଣତି କରୁଛି ପରମ୍ବରେ ପ୍ରତି ହେଉଛି ସ୍ଥାନସ୍ ସ୍ଥାନସ୍ଥିତ ନୀଳେନ୍ଦ୍ରମଣି ଗୋଟିକେ କି ଭ୍ରମ ଭାବେଳେ କି ହେବ ଗଣି ଦନ୍ତୀ ଦନ୍ତ ସମୁଦ୍ଗତ ପ୍ରବାଳ ଢାଙ୍କୁଣୀ ଡେକ ଏଠି ଦୁଇ ଜଣଙ୍କର ବର୍ଣ୍ଣନା କରାଯାଉଛି ସେହି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ବର୍ଣ୍ଣନା ହେଉଛି ଚନ୍ଦ୍ରଙ୍କର ବର୍ଣ୍ଣନା ହେଉଛି କ'ଣ ଦିଗ ଦନ୍ତୀ ଦନ୍ତ ସମୁଦ୍ଗନ୍ତ ଦନ୍ତି ତ ଆପଣମାନେ ଜାଣନ୍ତି ଦନ୍ତାହାତୀ ତେଣୁ ଦନ୍ତାହାତୀଙ୍କର ସମୁଦ୍ଗତ ସେ ଯୋତେ ଯେମିତି ଦନ୍ତାହାତୀ

ଦିଗରାଜ ସତେ ଯେମିତି ବଣିକ ହୋଇକି ତାକୁ ଅଲଗା ଅଲଗା କରିଦେଇଛନ୍ତି ଗୋଟିଏ ଫରୁଆକୁ ଯେଉଁ ହାତୀ ଦାନ୍ତର ଫରୁଆକୁ ଅଲଗା କରିଦେଇଛନ୍ତି ପ୍ରବାଳ ତାର ଢାଙ୍କୁଣିଟି ପ୍ରବାଳ ରିତିଆ ହୋଇଛି ତାକୁ ଅଲଗା କରିଦେଇଛନ୍ତି ଅଛ ଚନ୍ଦ୍ର ଓ ସୂର୍ଯ୍ୟ ଏକତ୍ର ଅଛନ୍ତି ଏବଂ ଏକତ୍ର ଥିବାରୁ ଗୋଟିଏ ଅତି ଚମତ୍କାର ସୌନ୍ଦର୍ଯ୍ୟ ରାଶିଟି ସମଗ୍ର ଆକାଶକୁ ସମଗ୍ର ଧରାଧମକୁ ଦେଖାଯାଉଛି ତାର ତାର ମୋତି ଗୋଟିଏ ଗୋଟିଏ ଗଣନ୍ତି କରୁଛି ପ୍ରଭାବରେ ପ୍ରତ୍ୟ ହେଉଛି ତେଣୁ ଏ ଯେତେ ତାରକା ଆସୁଛନ୍ତି ମୋତି ପରେ ଦେଖାହେଉଛନ୍ତି ତାଙ୍କୁ ଆଉ ଗଣିବା ସମ୍ଭବ ନୁହେଁ ସ୍ଥାନସ୍ଥିତ ନୀଳେନ୍ଦ୍ରମଣି ଗୋଟିଏ କି ଭ୍ରମ ହେଳ କିଏ ହେବ ଗଣେଶ ତେଣୁ ନୀଳେନ୍ଦ୍ରମଣି ଏଠି କାହାକୁ କୁହା ହେଉଛି ଚନ୍ଦ୍ରଙ୍କ ଭିତରେ ଥିବା ଯେଉଁ କଳଙ୍କ ଯେଉଁ ନୀଳ ରଙ୍ଗ ସେ ତାକୁ ନୀଳେନ୍ଦ୍ରମଣି ସହିତ ତୁଳନା କରାହେଉଛି ଦିନକୁ କଲେ ବିନାଶ ବାରୁଣୀରେ ହେଲେ ବସ দ্বিমুণী দিবে সিন্ধু মৰ্জন তেনে দিনকু কলে বিনাশ বাৰুণীৰে হেলে বছ তে সূৰ্য সম্পূৰ্ণ ভাৱেৰে চালিগলে পশ্চিম দিগক সিন্ধু মৰ্জন ক'ত যাইকি নিমজিত হলে নিন্ধুৰে যাইকি প্ৰৱেশ কলে সমুদ্ৰ যাইকি বিনাশ হৈগল ভিতৰক চালিগলে সমুদ্ৰ জলৰে দিনকু কলে বিনাশ বাৰুৰে হেলে বছ দ্বিমোণি দিবচ হতে সিন্ধুমৰ্জন ଦିନତାପ ବିନାଶନ ତମସ କୂଳ ଖଣ୍ଡନ ପୁଣ୍ୟରୁ ମାନ ପାଇଲେ ବିଧୁ ବହନ ତେଣୁ ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଯାଉଛନ୍ତି ଦିନତାପ ନଷ୍ଟ ହେଉଛି ତମସ କୂଳ ଆସୁଛି ସେତେବେଳେ ବିଧୁ ଚନ୍ଦ୍ର ପ୍ରତିଭାତ ହେଉଛନ୍ତି ଉଜ୍ଜଳ ଦେଖାଯାଉଛନ୍ତି ଚାରିଆଡ଼େ ଜନ୍ନମୟ ହେଉଛନ୍ତି କରକୀର୍ତ୍ତି ଘଟିଲା ମେହି ବିଧୁଙ୍କର ବା ଚନ୍ଦ୍ରଙ୍କର କିରଣ ଚାରିଆଡ଼େ ବ୍ୟାପ୍ତ ହୋଇଗଲା ଏବଂ ବ୍ୟାପ୍ତ ହେବା ଦ୍ୱାରା କ'ଣ ହେଲା ରଜତ ସୃଷ୍ଟି ସର୍ଜକ ହେଲା କି ବି ତେଣୁ ସେଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଜନ୍ମ ମନେ ରଖନ୍ତୁ ବନ୍ଧୁଗଣ ଚାରିଆଡ଼େ ବ୍ୟାପିଗଲା ଚାରିଆଡ଼କୁ ଉଜ୍ଜଳ କରିଦିଆଲା ଚାରିଆଡ଼କୁ ରଜତ ଭର୍ମ କଲା ସତେ ଯେମିତି ସବୁଆଡ଼େ ରୂପା ବିଛେଇ ହେଇଯାଇଛି ଏବଂ ଆପଣମାନେ ମନେ ରଖନ୍ତୁ ସେଇ ଯେଉଁ ଶରତ କାଳ ଆଉ କାର୍ତ୍ତିକ ପୂର୍ଣ୍ଣିମା ସେତେବେଳେ ଚାରିଆଡ଼େ ପ୍ରାୟ କାଶତଣ୍ଡି ଫୁଲ ଫୁଟିଥାଏ ତେଣୁ ଧରାଦାମ ସମ୍ପୂର୍ଣ୍ଣ ଭାବରେ ଧଳା ଦିଶୁଛି ତେଣୁ शिवा भीम अन्ति नहाँ भ्रम यही सबुठु चमत्कार पद शिवा भीम अन्ति नाहाति भ्रम भीम गङ्गा लडिने जटाफिट कुसुम बती प्रतति रजार रीति मोतिहार बन्ती मिता पाइ भ्रमर भ्रमर भ्रमन्त मधुप पराए कुमुदिन लोडी तेणु शिवा शिवा गौरी भीम भीम हौ शिव शिवा भीम अन्ति नहाँति भ्रम शिवा ମାନେ ପାର୍ବତୀ ଗୌରୀ ଭାବୁଛନ୍ତି ଶିବ ଅଛନ୍ତି ନା ନାହାନ୍ତି କୁଆଡ଼େ ଗଲେ ଶିବ କାହିଁକି ନା ଚାରିଆଡ଼େ ଏ ରଜତ ରଙ୍ଗ ଚାରିଆଡ଼େ ଧବଳ ଚାରିଆଡ଼େ ତେଣୁ ଶିବଙ୍କର ଦେହର ରଙ୍ଗ ସହିତ ସମଗ୍ର ଧରାଧାମର ରଙ୍ଗ ଏକାକାର ହୋଇଯାଇଛି ତେଣୁ ଶିବ ସେ ଧରାଧାମରେ ସମ୍ପୂର୍ଣ୍ଣ ଭାବରେ ମିଶିଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଶିଯାଇଥିବାରୁ ପାର୍ବତୀ ଖୋଜି ହେଉଛନ୍ତି ଯେ ଶିବ କୁଆଡ଼େ ଗଲେ এবং ভীম গঙ্গা কোড়লে চেটা ফেটাই এত সুন্দর ইতে ধবল লা যে রাতি রাতি। ସେ କାର୍ତ୍ତିକ ପୂର୍ଣ୍ଣିମାର ରାତି ଭୀମ ଶିବ ଗଙ୍ଗାକୁ ଲୋଡ଼ିଲେ ଜଟା ଫିଟାଇ ଦେଖିଲେ ଗଙ୍ଗା ଅଛନ୍ତି ନାହାନ୍ତି କୁଆଡ଼େ ଗଲେ ତେଣୁ ସେ ଜଟା ଫିଟେଇକିରି ସେ କ'ଣ କରୁଛନ୍ତି ନା ଗଙ୍ଗାକୁ ଖୋଜୁଛନ୍ତି ଭୀମ ଗଙ୍ଗାକୁ ଲୋଡ଼ିଲେ ଜଟା ଫିଟାଇ କୁସୁମ ବ୍ରତୀ ବ୍ରତତି ଅଦୃଷ୍ଟ ରଜାର ରୀତି କୁସୁମ ବ୍ରତୀ ଯେଉଁମାନେ ଯେଉଁ ଗଛ ମାନେ ଲତାରେ ଫୁଲ ଫୁଟୁଛି ଧଳା ଫୁଲ ଫୁଟୁଛି କୁସୁମ ବ୍ରତୀ ବ୍ରତ ଅଦୃଷ୍ଟ ରଜାର ରୀତି ଯେଉଁଠି ଅଦୃଷ୍ଟ ରଜା ହେଉଛି ଯେଉଁ ଲତାରେ ଫୁଲ ଫୁଟିନାହିଁ फुल फुटुवा लता आ फुल नफुटु लता सब एकाकार हुन्छ सबै धवल हुमयले कुसुम्रती कुसुमती व्रतति अदृष्ट र रीति मोतिहार बन्ती मोति सीताको पनि जो नारी मने? ମୋତିହାର ପିନ୍ଧିଥିଲେ ମୋତିହାର ବନ୍ତି ମୋତିହାର ପିନ୍ଧିଥିବା ନାରୀକୁ ମୋତିହାର ବନ୍ତି କୁହାଯାଉଛି ମୋତି ଚିନ୍ତାକୁ ପାଇ ତାଙ୍କ ମନ ଚିନ୍ତା କୂଳ ହୋଇଗଲା ଆରେ ଆମ ହାର ଅଛି ନା ନାହିଁ କୁଆଡ଼େ ଚାଲିଗଲା ତେଣୁ ଚାରିଆଡ଼େ ଧବଳ ହୋଇଯିବା ଧବଳ ଦିଶିବାରୁ ଚାରିଆଡ଼େ ରଜତ ଧବଳ ହୋଇଯିବାରୁ ମୋତି ପିନ୍ଧିଥିବା ନାରୀମାନେ ସେମାନେ ତାଙ୍କର ଗ୍ରୀଭାକୁ ଦେଖୁଛନ୍ତି ଯେ ତାଙ୍କ ମୋତିହାରଟି ଅଛି ନା ନାହିଁ ଭ୍ରମରେ ଭ୍ରମନ୍ତି ଭ୍ରମରି ମଧୁପରାଏ କୁମୁଦନୀ ଲଣ୍ଡନ୍ତି ତେଣୁ କୁମୁଦିନୀ ଯେଉଁ ରାତ୍ରିରେ ଯେଉଁ ନୀଳକଇଁ ଫୁଟେ ସେ ନୀଳକିକୁ ମଧ୍ୟ ମଧୁପମାନେ ଭ୍ରମରମାନେ ଖୋଜିକି ପାଉନାହାନ୍ତି ତେଣୁ ସେମାନେ ଏପଟ ସେପଟ ହେଇପାରୁଛନ୍ତି ଗୋଟେ ଜ୍ୟୋତ୍ସ୍ନା ରାତିର ବର୍ଣ୍ଣନାର ଇଏ ହେଉଛି ଉପମା ଅଦ୍ୱିତୀୟ ଉପମା ଭ୍ରମରେ ଭ୍ରମରେ ଭ୍ରମନ୍ତି ମଧୁପରାୟକୁ ମୁଁ ଦିନି ଲୋଡ଼ନ୍ତି ନହେଲେ ନୀଳକହି ଏକାଳକୁ ଅନୁଲକ୍ଷୀ ଦୁଃଖୀ ସଖି ହୋଇ ଶୁଖି ସ୍ନେହ ଧନୀ ପାଶେ ମିଳି କହିଲେ ଚଳି हेला निधि आसै एकधिै बर बरद पूजंती बाढी पतुमुखी शिरा जानी सेवा ब्याजे बळ बसे कले मिती पर एक सुन्दर जो राती अछि से राति राती को देखि कि सखी माने मेसिराधाको सखी माने दुखी

कडा निधि विषय चारिपट श्रीकृष्णमय हुन्छ बर बरदा सकु पूजा बाणी ती जो तीर्थी महार्ग तीर्थी ए महार तिथि बर पहि निमित्त बाढी म स्त्रील स्त्री लोक त नुहे बाडिक आज पूजा चन्द्रको तेणु आस आमे चन्द्र पूजा पतुमुख शिखर जाने एक लाज गरिज गरेको दुर्व जाने सखी मि सिराधा স্বীকৃতি রয়েছে সেবা ব্যাজে বলে বলে বেশ কলে মিতণী তে তা পূজা করার কন কলে মিতণী মানে সখী মানে শ্রীরাধাঙ্ বেশ কলে বতুমুখ স্বীকার জাঁ সেবা ব্যাজে বলে বেশ কলে মিতণী শ্রীভানু শ্রীভৃষ ভানু আত্মজা বিধি পূর্বে করে পূজা এইটি চন্দ্রপূজা কলে কিভানু আত্মজা শ্রীরাধা বৃষভানুঙ্কর আত্মজা কন্যা শ্রীরাধা ବିଧି ପୂର୍ବ କରି ପୂଜା ପ୍ରେମ ମର୍ମେ ଭ୍ରମେ କଲେ ବିନତି ଶ୍ରୁତି ପ୍ରେମବରରେ ସେ ସ୍ମ୍ରୁତି କରୁଛନ୍ତି କାହାକୁ ଚନ୍ଦ୍ରଙ୍କୁ କରୁଛନ୍ତି ଜୟପ୍ରଭୁ ରାମଚନ୍ଦ୍ର ସୁଲକ୍ଷଣ ଗୁଣେଇ ଚାନ୍ଦ୍ର ସକଳ ମଣ୍ଡଳ ସଦା କରନ୍ତି ଗତି ତେଣୁ ପ୍ରଭୁ ରାମଚନ୍ଦ୍ରକୁ ବି ଏବଂ ରାମ ହେଉଛନ୍ତି ଏ ଚନ୍ଦ୍ର ତେଣୁ ଏଠାରେ ଶ୍ରୀକୃଷ୍ଣଙ୍କ କଥା ମଧ୍ୟ କୁହା ହେଉଛି ସୌନ୍ଦର୍ଯ୍ୟର ଚନ୍ଦ୍ର ତେଣୁ ଅତି ମନ ରମଣୀୟ ଯେଉଁ ଚନ୍ଦ୍ର ସେହି ରାମଚନ୍ଦ୍ର ବା ସୁନ୍ଦରୀୟ ସୁନ୍ଦର ଚନ୍ଦ୍ର ଚନ୍ଦ୍ର ଶ୍ରୀକୃଷ୍ଣ দুই জনক কথাটি রামচন্দ্র রথ হোচি দিজণ রামচন্দ্র বি এবং শ্রীকৃষ্ণবি এবং উজ্জ্বল চন্দ্র মধ্য তিনোটি রামচন্দ্রর অর্থটি তিনোটি অর্থ জয় প্রভু রামচন্দ্র সংলক্ষণ গুণে সান্দ্র অতি যে অতি দিব্য গুণরে যান্দ্র ঘনিষ্ঠ ତଲୀନ ରାମଚନ୍ଦ୍ର ସକଳ ମଣ୍ଡନ ସଦା ଅନନ୍ତ ଗତି ଯାହାକୁ ସ୍ତୁତି କଲେ ଅନନ୍ତ ଗତି ପ୍ରାପ୍ତ ହୁଏ ସବୁକିଛି ପ୍ରାପ୍ତ ହୁଏ ତମତାପହ ସୂଚୀ କର ତେଣୁ ସମସ୍ତ ତମତା ବା ଅନ୍ଧକାର ବା ଅସୁଚିତା ଯିଏ ସୂଚୀ କରିଦିଅନ୍ତି ବାଳୀ ନାମରେ ମାତ୍ରକ ଭ୍ରମେଣ କର ତେଣୁ ମୋତେ ଆଶୀର୍ବାଦ ପ୍ରଦାନ କର জয় জয় কলানিধি অমৃতকর প্রসিদ্ধি সদাশিবিরোধার্য উজ্জ্বলমতি তেমু সেই যে বিষ্ণু সদাশিব মধ্যে যা নমস্কার করতে সদাশিব হচ্ছেন শিব সেই বিষ্ণু সেই উজ্জ্বল মূর্তি কলানিধি তা অমৃত প্রসিদ্ধি রয়েছে তাঁক পূজা করুছি ଜୟ ଜୟ କଳାନିଧି ଅମୃତ କର ପ୍ରସିଦ୍ଧି ସଦାଶିବ ଶିର ଯାଦ ଉଜ୍ଜଳ ମୂର୍ତ୍ତି ସୁନ୍ଦର ସୁଲକ୍ଷ ବକ୍ଷ ସୁର ସୁଖ ଦୟ ଦକ୍ଷ ଦିନତାପ ବିନାଶନେ ବିରାଜପତି ବିଧୁବର ଆହ୍ଲାଦ କର କମଳି ନାମେ ଭ୍ରମ ହେବା ଅସାର ତେଣୁ ସୁନ୍ଦର ସୁଲକ୍ଷ ବକ୍ଷ ବିଷ୍ଣୁଙ୍କର ବକ୍ଷ ଅତି ସୁନ୍ଦର ଏବଂ ସେ ସୁର ସୁଖଦୟ ସମସ୍ତ ଦେବତା କୂଳକୁ ସୁଖ ପ୍ରଦାନ କରିଥାନ୍ତି ଏବଂ ଦିନତାପ ବିନାଶନ ବିରାଜପତି ତେଣୁ ଦିନତାପ ଦିନ ଏଇଠି ହେଉଛନ୍ତି ଦୁଇଟି ଯାକ ଅର୍ଥରେ ହେଉଛି ଗୋଟେ ଦିନମ ଆଉ ଗୋଟିଏ ହେଉଛି ଦରିଦ୍ର ଦରିଦ୍ରଙ୍କୁ ସେ ତାଙ୍କର ଦୁଃଖ ହରଣ କରିଥାନ୍ତି ବିରାଜ ପତି ବି ହେଉଛି ପକ୍ଷୀ ଆପଣ ଜାଣିଛନ୍ତି ରାଜା ହେଉଛି ଶ୍ରେଷ୍ଠ ବିରାଜ ସେ ପତି ହେଉଛନ୍ତି ବିରାଜ ହେଉଛନ୍ତି ଗରୁଡ଼ ଗରୁଡ଼ଙ୍କର ପତି ହେଉଛନ୍ତି ବିଷ୍ଣୁ ବା ଶ୍ରୀକୃଷ୍ଣ ବିଧୁବର ଆହ୍ଲାଦକର ବିଧୁଅର ଶ୍ରେଷ୍ଠ ବିଧୁ ଯିଏ ଆଜି ଅଛନ୍ତି ସେଇ ଜହ୍ନ ସେଇ ଚନ୍ଦ୍ର ଯିଏ ସେ ଆହ୍ଲାଦିତ କରନ୍ତି ସେ ତାଙ୍କୁ ମୁଁ ନମସ୍କାର କରୁଛି ହରିକି ବିଚାରି ହରି କର ବିକ୍ଷୋପନରେ ଡରି ବାହୁ କମ୍ପିତ ଘୋଡ଼ାଇ ଦେଲେ ଉରଜ ଏବେ ବି ମୁଁ ଦେଖି ସଖି ହରି ଭାବ ମନେ ରଖି ସୁଧାତରେ ସତ୍ତ୍ୱରେ ସେ ଯାଇ ସେଜ ବହୁଢ଼ାଇ ଦେଲେ ଧନୀ କି ଅମୃତକର ପ୍ରତି ଆଣି ମତି କି ତେଣୁ ଏଇ ଯେଉଁ ହରି ହେଉଛନ୍ତି ଚନ୍ଦ୍ର ଆଉ ଗୋଟିଏ ହରି ହେଉଛନ୍ତି ଶ୍ରୀକୃଷ୍ଣ ତେଣୁ ହରିକି ବିଚାରି ହରି ହରିକି ବିଚାରି ହରି ହରିକି ପ୍ରଥମ ହରିଟି ହେଉଛନ୍ତି ଚନ୍ଦ୍ର ଚନ୍ଦ୍ରଙ୍କୁ କିପରି ଭାବେ ଗ୍ରହଣ କରୁଛନ୍ତି ରାଧା ହରି ଭାବରେ ଶ୍ରୀକୃଷ୍ଣ ଭାବରେ ତେଣୁ ସେ ଭାବିଲେ ସତେ ଯେମିତି ହରି ତାଙ୍କର କର ହରି କର ଚନ୍ଦ୍ର ଚନ୍ଦ୍ର କିରଣ ସବୁଆଡ଼େ ସର୍ବାଙ୍ଗରେ ଶ୍ରୀ ରାଧାଙ୍କ ପାଖରେ ପଡ଼ିଯାଇଛି ଯେତେବେଳେ ସେ ପୂଜା କରୁଛନ୍ତି ନମସ୍କାର କରୁଛନ୍ତି ପ୍ରଣାମ କରୁଛନ୍ତି ଅତି ଚମତ୍କାର ବର୍ଣ୍ଣନା ଦଶମ ପଦଟି ହରି କି ବିଚାରି ହରି ତେଣୁ ହରି ହେଉଛନ୍ତି ଚନ୍ଦ୍ର ଚନ୍ଦ୍ରଙ୍କୁ ଶ୍ରୀକୃଷ୍ଣ ବୋଲି ଭାବିକି ତେଣୁ ଚନ୍ଦ୍ର କିରଣ ଯେତେବେଳେ ବିକ୍ଷେପଣ ହେଇଯାଉଛି ତାଙ୍କ ଶରୀରରେ ଶ୍ରୀ ରାଧାଙ୍କ ଶରୀରରେ ସେତେବେଳେ ସେ ଭାବୁଛନ୍ତି ଯେ ଚନ୍ଦ୍ର କିରଣ ପଡ଼ୁନି ସତେ ଯେମିତି ସ୍ଵୟଂ ଶ୍ରୀକୃଷ୍ଣ ଆସିକି ତାଙ୍କୁ ଆଲିଙ୍ଗନ କରୁଛନ୍ତି ହରିକି ବିଚାରି ହରି କର ବିକ୍ଷେପଣ ଡରି ସେଥିପାଇଁ ସେ ଡରିଯାଇଛନ୍ତି ଏବଂ ଡରିକି କ'ଣ କରୁଛନ୍ତି ବାହୁକମ୍ପିତ ଘଡ଼ାଇ ଦେଲେ ଉରଜ তে সি কম্পিত বাহুৰে সেই নিজ উৰজক নিজ স্তনকু সেই ঘোড়াই দিয়ে কাইলৈ শ্ৰীকৃষ্ণৰ হস্তশ হৈ যাব হৰিকি বিচাৰি হৰি কৰবিক্ষেপনে ডৰি বাহু কম্পিত ঘোড়াই দেলে উৰজ এবিভ্ৰম দেখি চখি হৰিভাৱ মনে ৰখি দেখি চখি মানে দেখি ভাবিলে যিয়ে প্ৰেম পাগি হৈ গ'লে শ্ৰী ৰাধা শ্ৰীকৃষ্ণক স্মৰণ কৰি তেণু হৰিভাৱ মনে ৰখি হৰিভাৱ শ্ৰীকৃষ্ণক ভাবি ভাবি ବୋଧେ ଶ୍ରୀ ରାଧା ପାଗଡ଼ିନୀ ହେଲେ ସେଥିପାଇଁ ସେ ନିଜ ସ୍ତନକୁ ନିଜ ବାହୁରେ ଘୋଡ଼ାଇ ଦେଉଛନ୍ତି ସୁଧା ଚତ୍ଵରେ ସତ୍ଵରେ ସେଜାଇ ସେଜ ସେଇଠୁ ସେ କ'ଣ କଲେ ନା ଗୋଟିଏ ସୁଧା ଧବଳ ଚତ୍ୱ ଚଟାଣରେ ସତ୍ଵରେ ଶୀଘ୍ର ସତ୍ଵରେ ଶୀଘ୍ର ସେଜ ସଜାଇ ଦେଲେ ଏବଂ ପହୁଡ଼ାଇ ଦେଲେ ଧନୀ କି ସେ ରାଧାଙ୍କୁ ସେଇଠି ଶୁଆଇ ଦେଲେ ଅମୃତ ଅମୃତକର ପ୍ରତି ଆଣି ମତିକି ଅତି ଚମତ୍କାର ପର୍ଣ୍ଣନା ଅମୃତକର ସତେ ଯେମିତି ସେଇଠି ଯେଉଁ ଧବଳ ଚତ୍ୱରରେ ସେ ଯିଛେଇ ସେ ରାଧାଙ୍କୁ ଶୋଇ ଦେଉଛନ୍ତି ସଖୀମାନେ ଭାବୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର କର ସମଗ୍ର ଶରୀରରେ ସତେ ଯେମିତି ସେ ରାଧାଙ୍କର ପଡ଼ିଛି ଅମୃତ କର ପ୍ରତି ଆଣି ମୋତେ କି ସେଇ ଭାବନା ସେ ଚିନ୍ତାରେ ଆଣୁଛନ୍ତି ତିଣି ରସିକ ଶେଖର ମଣ୍ଡି ଚାନ୍ଦିନୀ କାତର ବିଧୁରେ ବିଧୁରେ ଚାହେଁ ଭ୍ରମେ କଥିତ ନାମ ଗୁଣ ଚିହ୍ନ ଅଛି ମିତ୍ରହାନି ନିକିଛି ମମଲୋଭସ୍ଥଳେ ନାମ ଭ୍ରମ କି ଜାତ ଜ୍ୟୋତିର୍ଦ୍ଧର ନାମ ହିଁ ସତ ବିଚାର କର କେ ରବି କେଉଁ ଖୋଦ ତ ତେଣୁ ରସିକ ଶେଖର ଶ୍ରୀକୃଷ୍ଣ ତେଣେ ରସିକ ଶେଖର ମଣ୍ଡି ଚାନ୍ଦିନୀ କାତର ଚାନ୍ଦିନୀରେ ବସିକି କାତର ଭାବରେ ବିଧୁରେ ବିଧୁକୁ ଚାହୁଁଛନ୍ତି ବିଧୁରେ ବିଧୁରେ ଚାହିଁ ଭ୍ରମି କରୁ ବିଧୁରେ ଅତି ପ୍ରେମ ବହୁଳରେ ବିରହରେ ବିଧୁ ଚନ୍ଦ୍ରକୁ ଚାହୁଁଛନ୍ତି ଚନ୍ଦ୍ରକୁ ଚାହିଁକି ନାମ ଗୁଣ ଚିହ୍ନ ଅଛି ମିତ୍ର ହାନି ନିକିଛି ମମ ଲୋଭସ୍ଥଳେ ନାମ ଭ୍ରମ କି ଯାଦ ସେ କହୁଛନ୍ତି ଚନ୍ଦ୍ରକୁ କହୁଛନ୍ତି ତମର ମୋର ସମ୍ପର୍କ ଘନିଷ୍ଠ ମିତ୍ର ଆଜି କାହିଁକି ମୋତେ ଏ ବିର ଜ୍ୱାଳାରେ ଜୋଡ଼ନ୍ତଉଛ ହାବ ଭାବ ବଚରଙ୍ଗ ଧମିଲ ନୟ ପ୍ରସଙ୍ଗ ପରସ୍ପରେ ନାଗର ନାଗରୀ ସ୍ମରଣୀ ଉଚ୍ଚରେ ଭାଷା କି ବର୍ଣ୍ଣେ ସ୍ୱରଭଙ୍ଗ ଅତିସିର୍ଣ୍ଣେ ତେବେ ହିଁ ଭାବ ଭାବନା ଥାଇ କାରଣେ ଦୁପୂର୍ବାଦି ଶବଦ ଶୁଣି ଦ୍ୱିତୀୟ ଓ ଲେଖି ଭ୍ରମେ ହୁଅନ୍ତି ଗୁଣୀ ତେଣୁ ହାବ ଭାବ ବଚରଙ୍ଗ ଧମିଲ ନୟ ପ୍ରସଙ୍ଗ ପରସ୍ପରେ ନାଗର ନାଗରଣ ସ୍ମରଣ ଏଠି ଶ୍ରୀକୃଷ୍ଣ ଶ୍ରୀରାଧାକୁ ସ୍ମରଣ କରିଛନ୍ତି ସେଠି ଶ୍ରୀରାଧା ଚନ୍ଦ୍ର ଭିତରେ ଶ୍ରୀକୃଷ୍ଣଙ୍କୁ ଦେଖ ଦେଖୁଛନ୍ତି ତେଣୁ ପରସ୍ପର ନାଗର ନାଗରେ ଶ୍ରୀକୃଷ୍ଣ ଶ୍ରୀ ରାଧା ପରସ୍ପରକୁ ସ୍ମରଣ କରୁଛନ୍ତି ସ୍ୱରଭଙ୍ଗ ଘଟିଛି ଯେମିତି ପ୍ରେମରେ ବିଗଳିତ ହେଲେ ଜଣେ କଥା କହିପାରେ ନା ସେହିପରି ସ୍ୱରଭଙ୍ଗ ଘଟୁଛି ଭାବନା ବି ମାନେ ଏପଟ ସେପଟ ହେଇଯାଉଛି ଏବଂ ଯେତେବେଳେ ଦୁଇଶ୍ଦଟି ଶୁଣୁଛନ୍ତି ଉଭୟ ଭାବୁଛନ୍ତି ଯେ ସତେ ଯେମିତି ଦୂତି ଆସିଲା କି କିଛି ବାର୍ତ୍ତା ନେଇକି ଦୂତି ଆଇଲା କି ଭ୍ରମେ ହୁଅନ୍ତି ଗୁଣି ମନେ ମନେ ଗୁଣି ହେଉଛନ୍ତି ଯେ ଦୂତି ଆସିଲା କି ଯେଉଁଠି ଶବ୍ଦଟି ଶୁଣୁଛନ୍ତି ତେଣୁ ଏହିପରି ଉଭୟ ନାଗର ଓ ନାଗରେ ଶ୍ରୀକୃଷ୍ଣ ଓ ଶ୍ରୀ ରାଧା ପରସ୍ପରକୁ ସ୍ମରଣ କରି ନିଜର ପ୍ରେମ ଭାବନା ଯାଚନା କରୁଛନ୍ତି ବିରହ ବିପ୍ରଲମ୍ବ ଶୃଙ୍ଗାରର ଏ ହେଉଛି ଅନନ୍ୟ ବର୍ଣ୍ଣନା ଅତୁର ରସାବ୍ଦବ୍ରତ ଭାବତ୍କୁଟା ତରଙ୍ଗିତ ବିଭ୍ରମ ଭଉରି ମଧ୍ୟ ମନ ପତନ ଅତୁର ରସାବ୍ଦୀ ବ୍ରତ ରସାବ୍ଦ ହେଉଛନ୍ତି ରସସାଗର ରସସାଗର ଭିତର ତରଙ୍ଗରେ ମାନେ ରସ ରସ ସମୁଦ୍ରର ତରଙ୍ଗ ଯେମିତି ସେହିପରି ଭାବର ଉତ୍କଣ୍ଠା ମନ ଭିତରେ ଉଭୟ ନାଗର ଓ ନାଗରୀଙ୍କର ଭାବୋତ୍କଣ୍ଠା ତରଙ୍ଗିତ ତରଙ୍ଗ ଗୁଡ଼ିକ ଢେଉ ମାରିଛି ଚିନ୍ତା ଗୁଡ଼ିକ ଧାଉରି ହେଉଛି ବିଭ୍ରମ ଭଉରୀ ମଧ୍ୟ ମନ ପତନ ତେଣୁ ସମୁଦ୍ର ଭିତରେ ଯେଉଁ ଭଉଁରୀ ରହିଥାଏ ସେ ଭଉଁରୀ ଭିତରେ ସତେ ଯେମିତି ନିଜ ମନଟି ପତନ ହେଉଛି ଘାଣ୍ଟି ହେଉଛି ସ୍ମରଣ କରୁଛନ୍ତି ଉଭୟ ଉଭୟଙ୍କୁ ଏବଂ ଏଠାରେ ପ୍ରେମର ଅତି ସର୍ବଶ୍ରେଷ୍ଠ ବିପ୍ରଲଙ୍ଗ ଶୃଙ୍ଗାର ବିରହ ଶୃଙ୍ଗାରର ବର୍ଣ୍ଣନା ଚାଲିଛି ଭାବା ଭାବସାବବଳ ପ୍ରବଳ ବିବିଧ ପାଞ୍ଚ ଅଥଳ କୋଳ କୂଳ ବାଞ୍ଚିତ କେବଳ ନିଦାନ ରତିରତ୍ନ ପ୍ରେମ ପିୟୁଷ ଅସନାସଲେସ ନୁହେଁ ଲଭିଡ଼େ କେଶ ତେଣୁ କୋଳ କୂଳ ବାଞ୍ଚିତ ତେଣୁ ଏ ପ୍ରେମ ଯାଚନାରୁ ଏ ପ୍ରେମ ଭାବନାରୁ ଏ ଯେଉଁ ଭଉଁରୀ ଏ ଭଉରିରେ ଯେଉଁ ପଡ଼ିକି ଯେଉଁ କଷ୍ଟ ହେଉଛି ସେ କଷ୍ଟରୁ କେମିତି ନିଦାନ ମିଳିବ କେମିତି ମୁକ୍ତି ମାନିବ ନା କୋଳ ରୂପକ କୂଳରେ ପହଞ୍ଚିଲେ ଯାଇକରି ଆଲିଙ୍ଗନ କଲେ ଯାଇକରି ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ନିକଟରେ ଏବଂ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ନିକଟରେ ମିଶିତ ହୋଇ କୂଳରେ ପହଞ୍ଚିଲେ ଯାଇକରି ପ୍ରେମ ପିଉସ ପାନ କଲେ ଯାଇକି ଏ ନିଧାନରୁ ମୁକ୍ତି ମିଳିବ ଏ କଷ୍ଟରୁ ମୁକ୍ତି ମିଳିବ ପରସ୍ପରେ ରୂପଧ୍ୟାନ ତନ୍ମୟ ଭାବରେ ମଗ୍ନ କେତେବେଳେ ନିଦ୍ରା ହେବାରେ ଜାଣେ ତେଣୁ ପରସ୍ପର ପରସ୍ପର ମଧ୍ୟ ଯେତେବେଳେ ଭାବି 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 ଶୋଇ ପଡ଼ିଛନ୍ତି ପରସ୍ପରେ ରୂପଧ୍ୟାନ ତନ୍ମୟ ଭାବରେ ମଗ୍ନ କେତେ ବେଳାନ୍ତରେ ନିଦ୍ରା ହେବାର ଜାଣି ଜାଣିପାରି ନାହାନ୍ତି ସେ ରାଧା ସେଠି ଶୋଇପଡ଼ିଛନ୍ତି ଏଠି ଶ୍ରୀକୃଷ୍ଣ ଶୋଇପଡ଼ିଛନ୍ତି ଏ ଅବସ୍ଥା ଦେଖି କ'ଣ ହେଉଛି ତୁଣ୍ଡକୋଳ ନିର୍ବତା ହୋଇ ସୌମିତ୍ରେ ମଣ୍ଡିରେ ହୋଇ ଶସିକି ପରେଧି ବିଧି ଶୟନ ପୁଣି ଅଧ ଜାମି ଅଛି ଜାମିନି ଯୋଗମୟା ଦୟା କଲେ ମାନସ ଘେନି ତେଣୁ ଯୋଗମୟା ହେଉଛନ୍ତି ଅଧରାତ୍ରିରେ ଦେଖୁଛନ୍ତି ଦୁଇ ଜଣ ଯାକ श्रीकृष्ण श्री राधा परस्पर परस्पर को यति गभीर भयो भाव मन दुई जनकर कष्ट आउ हेउ आउकरी हे अधजाम तेणु मध्यरात्रि रे जगमया कोन आसु वेदमत परा हरिंकर निद्रा हरि महामाया माया माकरी बहन बहन नेले किशोरी सयन छाड़ी गले अंतर्ध्याने चक्षु घसी चाहन् आश्चर्य देखिले ज्योतिपुंज ज्योतिपुज मध्येकि रवि क्षणिक रूपे पारि भागे ତେଣୁ ମାୟା ମୋହ ମାୟା ମାୟା କରିକି କ'ଣ କରୁଛନ୍ତି ହରିଙ୍କର ନିଦ୍ରାକୁ ହରଣ କରିକିରି ସେ ନେଇକରି ଯେଉଁଠି କିଶୋରୀ ଶ୍ରୀ ରାଧା ଶୟନ କରିଛନ୍ତି ସେଇ ଶ୍ରୀ ରାଧାଙ୍କ ପାଖରେ ନେଇକି ଛାଡ଼ି ଦେଉଛନ୍ତି ଏବଂ ସେଇ ଛାଡ଼ିଦେବା ପରେ କ'ଣ ଘଟୁଛି ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ବନ୍ଧୁଗଣ ଆଜି ପାଇଁ ଏତିକି ମୁଁ ଆଶା କରୁଛି ବିଦଗ୍ଧ ଚିନ୍ତାମଣିର କାବ୍ୟରସ আপনার আনন্দ দেমরণ রপন মানে পরীক্ষার নিশ্চয় ভাল করবে এই আশা রক্ষি আজি এইটি রবর্তী অধ্যায় পুঁ আপন মান সহ দেখা হব নমস্কার ধন্যবাদ